ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦଶ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦଶ ବନ୍ଧୁ, ଜିଓ ତା'ର ଫାଇବର ନେଟ୍ ଲଞ୍ଚ କରୁଛି ଜୁଲାଇ 5ରେ। ତ କ'ଣ ରହିବ ଅଫର୍, ଆପଣଙ୍କୁ ଯଦି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଦରକାର, ଯଦି ଆପଣ ଅଲଗା କୌଣସି କମ୍ପାନୀର ବ୍ରଡ଼ବ୍ୟାଣ୍ଡ ୟୁଜ୍ କରୁଛନ୍ତି ତାକୁ ଫୋପାଡ଼ି ଦିଅନ୍ତୁ, ଜିଓ ବ୍ରଡ଼ବ୍ୟାଣ୍ଡ ଆପଣଙ୍କୁ ମଜା ଉଠାଇଦେବ। ତ ଚାଲନ୍ତୁ କ'ଣ ରହିଛି ଅଫର୍ ତା'ର, 5 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ ଜିଓ ବ୍ରଡ଼ବ୍ୟାଣ୍ଡ। ତ ଚାଲନ୍ତୁ ଯିବା, ଯେଉଁ ନ୍ୟୁଜ୍ ଅଫିସିଆଲି ଲଞ୍ଚ ହେଇଛି ସେ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଏଇଠି ଗୋଟେ ବଢ଼ିଆ ୱେବସାଇଟ୍ରେ ମୁଁ ଗୋଟେ ପାଇଲି, ଜିଓ ଫାଇବର ବ୍ରଡ଼ବ୍ୟାଣ୍ଡ କୁଡ୍ ବି ଅଫିସିଆଲି ଆନାଉନ୍ସଡ୍ ଅନ୍ ଜୁଲାଇ 5, 5 ତାରିଖରେ ଲଞ୍ଚ ହେବ, ଯେଉଁଟାକି ଆପଣଙ୍କୁ 100 Mbps ସ୍ପିଡ଼୍ର ଇଣ୍ଟରନେଟ୍ ପ୍ରୋଭାଇଡ଼୍ କରିବ ଆପଣଙ୍କର ଘରକୁ, ଫାଇବର ଟୁ ଦ ହୋମ୍। ଯେଉଁ ଆପଣ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଯଦି ଅଛି କି ଆପଣ ନେବା ପାଇଁ ଭାବୁଛନ୍ତି, ତ ଆପଣ ନିଅନ୍ତୁ, କାହିଁକିନା ଏହା ସହିତ ବଣ୍ଡଲ୍ ଅଫ୍ ପ୍ୟାକେଜେସ୍ ଅଛି। କ'ଣ ପ୍ୟାକେଜେସ୍ ଅଛି ତା ପୂର୍ବରୁ ମୁଁ ଆପଣଙ୍କୁ କହି ଦେଖୁଛି, ଆପଣଙ୍କୁ ପାଖାପାଖି 4500 ଟଙ୍କା ଡିପୋଜିଟ୍ କରିବା ପାଇଁ ହେବ ଫାଷ୍ଟ, ଯେଉଁଟାକି ରିଫଣ୍ଡେବୁଲ୍ ରହିବ। ଦେଖନ୍ତୁ 4500 ଟଙ୍କା ରିଫଣ୍ଡେବୁଲ୍ ରହିବ, ଯେଉଁଟାକି ଆପଣଙ୍କୁ କିଟ୍ ପ୍ୟାକ୍ ମିଳିବ, ଯେଉଁ ତା'ର କିଟ୍ ପ୍ୟାକ୍, ତା କିଟ୍ ପ୍ୟାକ୍ ହେଲା ଏଇଟା ଦେଖନ୍ତୁ ଜିଓ ଫିଟ୍ ହୋମ୍। ତା ଭିତରେ ଆପଣଙ୍କର ଯେଉଁ ଆପଣ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବେ ତା'ର ସ୍ପିଡ଼୍ ରହିବ 100 Mbps। ତା ସହିତ ଆପଣଙ୍କୁ ମଡେମ୍ ଦେବ ସିଏ, ତାପରେ ଆପଣଙ୍କୁ DTH ବି ଦେବ, ଯେଉଁଟାରେ କି ଆପଣ TV ଦେଖିପାରିବେ, ଆଉ ଆପଣଙ୍କ ଫୋନ୍ ବି କାମ କରିବ। ଜିଓ ଫିଟ୍ ହୋମ୍ ଫାଇବର ନେଟ୍, ଯେଉଁଟାକି ବହୁତ ବଢ଼ିଆ ସୁବିଧା ଦିଆହେଇଛି, ଆପଣ କଲିଂ କରିପାରିବେ ଫ୍ରିରେ, ଆପଣଙ୍କୁ ଆଉ ଅଲଗା DTH କନେକ୍ସନ୍ ଦରକାର ନାହିଁ, ଆପଣ TV ଦେଖିପାରିବେ ଫ୍ରିରେ, ଆଉ ଆପଣ ଇଣ୍ଟରନେଟ୍ କନେକ୍ସନ୍ ନେଇପାରିବେ ଯେମିତିକି ଆପଣ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଉଛନ୍ତି। ଆଉ ଯେଉଁଟାକି ତା'ର ପ୍ଲାନ୍ ପାଖାପାଖି 500ରୁ 1000 ଭିତରେ ରହିବ, ତ ଆପଣ ଏଇ 3ଟି ଜିନିଷ ଫ୍ରି ପାଇପାରିବେ। ଆଉ ଆପଣଙ୍କୁ ଡିପୋଜିଟ୍ କେତେ ଦେବା ପାଇଁ ହେବ, 4500 ଟଙ୍କା ଆପଣ ଡିପୋଜିଟ୍ ଦେବେ। ଆଉ 5 ତାରିଖରେ ସିଏ ଲଞ୍ଚ କରିଦେବ ଜିଓ ଫାଇବର ନେଟ୍, ଯେଉଁଟାକି ବ୍ରଡ଼ବ୍ୟାଣ୍ଡ। ଆପଣ ଯଦି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି ତ ନିହାତି ଏଇ କନେକ୍ସନ୍ ନିଅନ୍ତୁ, ଆଉ ସବୁ ଅଲଗା ଅଲଗା ଜିନିଷ ଭୁଲି ଯାଆନ୍ତୁ, ଡାଇରେକ୍ଟ ଆପଣ ଜିଓ ବ୍ରଡ଼ବ୍ୟାଣ୍ଡ ନିଅନ୍ତୁ ଆଉ TVର ମଜା ଉଠାନ୍ତୁ। ଆଉ ୱେଲକମ୍ ଅଫର୍ ବି ଆପଣଙ୍କୁ 3 ମନ୍ଥସ୍ର ଦେବ ବୋଲି ସେ କହୁଛି, ଆପଣଙ୍କୁ 3 ମନ୍ଥସ୍ ଫ୍ରିରେ ଦେବ। ତ ଆପଣ 3 ମାସ ଫ୍ରିରେ ପାଇଲେ, ତ ଯେଉଁ 4500 ଟଙ୍କା ଇନଭେଷ୍ଟ କରିବେ ତ ଆପଣ 3 ମାସରେ ଉଠିଯିବ। ତ ଦଶ ବନ୍ଧୁ, ଏଇଟା ହିଁ ଥିଲା ଆଜି ଜିଓର, ଯେଉଁ ଜୁଲାଇ 5 ତାରିଖ, ଆଉ 2-3 ଦିନ ରହିଲାଣି ଲଞ୍ଚ ହେବା ପାଇଁ। ଯଦି ଆପଣଙ୍କୁ ଏଇ ବ୍ରଡ଼ବ୍ୟାଣ୍ଡ ଦରକାର, ଆପଣ ନିହାତି ଜିଓର ୱେବସାଇଟ୍ରେ ଯାଇକି ଆପ୍ଲାଏ କରନ୍ତୁ, ନହେଲେ ତା କଷ୍ଟମର କେୟାରକୁ ଫୋନ୍ କରିକି ପଚାରନ୍ତୁ କିପରି ଆପଣ କନେକ୍ସନ୍ ନେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।